ଅସଂଖ୍ୟ ଭକ୍ତମାନଙ୍କୁ ଦେଉଳ ପୁରୋହିତ ସଶ୍ରଦ୍ଧା ଆଶୀର୍ବାଦ ଜଣାଉଛି। ଆଜି ହେଉଛି ପ୍ରଭୁଙ୍କର ପୁଷ୍ୟାଭିଷେକ ବର୍ଷର ଯେଉଁ ବାର ଯାତ୍ରା ହୁଏ, ଏ ବାର ଯାତ୍ରା ଭିତରୁ ଏଠି ହେଉଛି ପ୍ରଥମ ଯାତ୍ରା ଏବଂ ଏହି ଯାତ୍ରାରେ ପ୍ରଭୁଙ୍କର ସାମ୍ନାରେ ଦର୍ପଣରେ ରଖାଯାଇ ଏ ଦର୍ପଣରେ ତାଙ୍କର ଅଭିଷେକ କରାଯାଏ। ଅଭିଷେକ ପରେ ସେ ରାଜବେଶ ହୁଅନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଗତକାଲି ତାଙ୍କର ହେଇଥିଲା ଅଙ୍କୁରାରୋପଣ, ଆଜି ପ୍ରଭୁଙ୍କର ବରୁଣ ପୂଜା କରାଯାଇ ହୋମଯଜ୍ଞ କାର୍ଯ୍ୟ ସମାପନ ହେଲା ଏବଂ ଏହାପରେ ଦେଉଳ ପୁରୋହିତ ଗର୍ଭଗୃହରେ ଠିକ୍ ସମୟରେ ଯାଇ ଅଭିଷେକ କରିବେ।